ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୀତ ଦିନରେ ବଡ଼ି ପକେଇ ଦିଅନ୍ତୁ, କାହିଁକି ନା ଖରା ଆସିଗଲାଣି ନା। ଖରା ଜହଁ ହେଇଗଲେ ବଡ଼ିଟା ଆମ୍ବିଳି ହେଇଯିବ। ଏମିତିକା ଭିଡ଼ିଓ ଦେଖିବା ଲାଗି ପ୍ରିୟଙ୍କା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ତୁମ ପାଖକୁ ଭିଡ଼ିଓଟି ଅତି ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବଡ଼ି କେମିତି ହେଉଛି ଦେଖିବେ ଆପଣମାନେ। ଆସନ୍ତୁ ବଡ଼ି ମୁଁ ଦେଖେଇବି ତୁମକୁ। ମୁଁ ଗୋଟେ ବଡ଼ କାଙ୍ଗଲାରେ ମୁଁ କେଜିଏ ବିରି ବତୁରେଇଛି। ତାକୁ ଭଲ ଭାବରେ ପୁରା ଧୋଇବେ, 4-5 ଥର ଧୋଇଦେବେ, କାହିଁକିନା ତାର ପାଉଡ଼ର ଯେଉଁ ଥବ ସେଇଟା ଧୋଇ ହେଇଯିବ। ତାପରେ ମୁଁ ଗ୍ରାଇଣ୍ଡରରେ ଦେଖ ଅଦା ଖଣ୍ଡେ ନେଲି, ତାପରେ ଶୁଖିଲା ଲଙ୍କା 4-5 ଖଣ୍ଡ, ତାପରେ ଜିରା ମୁଁ ତାକୁ ଭଲ ଭାବରେ ବାଟିକି ଏଇଟା ଆଣିଛି। ଦେଖନ୍ତୁ ଭଲ ଭାବରେ ବାଟି ଦେଇକି ତାପରେ ଏଠି ମୁଁ ଯେଉଁ ବିରି ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ତାକୁ ହେଡ଼ା ପକେଇଦେଲି। ପକେଇ ଦେଇକି ତାପରେ ଆଉ ଟିକେ ଜିରା ବି ଟିକେ ଗୋଟା ଜିରା ପକେଇଦେଲି, କାହିଁକିନା ବାସ୍ନା ହେବ। ତାପରେ ଏଇଟା ରାଶି 2-3 ଚାମଚ ପକେଇଦେଲି। ଲୁଣ ପକେଇଦେଲି, ଏଇଟା ଦେଖନ୍ତୁ ପକେଇ ଦେଇକି ତାକୁ ଭଲ ଭାବରେ ଏଇଟା ଫେଣ୍ଟି ଦେଇକି ଏଇଟା ଛାତ ଉପରକୁ ଯାଉଛି। ତମେମାନେ ସପରେ ଦେଖ, ଏଇଟା ମୁଁ ସପରେ ପକେଇ ଦେଇକି ତାପରେ ଗୋଟେ କପଡ଼ାଟେ ଧଳା କପଡ଼ାଟେ ଧୋଇକି ଭଲ ଭାବରେ ଚୋପଡ଼ା ଚୋପଡ଼ି କରିକି ଏଇଟା ପକେଇଛି। ତମେମାନେ ଟିଣରେ ବି କାଟିକି ପକେଇ ପାରିବ, ନା ତମକୁ ଯେମିତି ସୁବିଧା ହେବ ଏଇଟା କରିବ। ହେଲେ ମୋତେ କପଡ଼ାରେ ପକେଇବା ସୁବିଧା ହେଉଛି, ତେଣୁକରି ମୁଁ ଏଇଟା ଗୋଟେ କପଡ଼ା ଭଲ ରାତିରେ ପୁରା ଭିଜେଇ ଦେଇଥିଲି। ଏଇଟା ଦେଖନ୍ତୁ ଚୁପୁଡ଼ିକି ତାକୁ ଭଲ ଭାବରେ ଏଇଟା ପକଉଛି। ସମାନ ଭାବେ ପକେଇବ, ଯେତେ ସମାନରେ ପକେଇବ ବଡ଼ିଟା ସେତିକି ସମାନ ଭାବେ ଆସିବ, ନହେଲେ ଅଣ୍ଢଣିଆ ହେଇଗଲେ ହେବନି। ଏଇଟା ଦେଖନ୍ତୁ ତାପରେ ଏଇଟା ମୁଁ ସାଇଜ୍ କରିକି ଏଇଟା ଦେଖ ପକେଇଦେଲି। ତାପରେ ବିରି ମୁଁ ଯେଉଁ ସବୁ ମିଶେଇକି ଆଣିଥିଲି, ଏଇଟା ମୁଁ କେଜିଏ ବିରିରେ ସାଙ୍ଗମାନେ 4 ଥର ପୁରା ଫେଣିଛି। ପୁରା ଭଲ ଭାବେ ଏଇଟା ମୁଁ ଦେଖ 2 ଥର ଏଇଟା ଆଡ଼େଇଲି। ଭଲ ଭାବରେ ତାକୁ ପୁରା ଅଧଘଣ୍ଟେ ଫେଣିବ, ଯେମିତି ମାନେ 250 ବିରିରେ ଯେମିତି ଅଧେ କେଜି ବି ଆହୁରି ହେଇପାରେ। ମାନେ ଭଲ ଭାବରେ ତାକୁ ସବୁ ହେରା ପକେଇ ଦେଇଥିଲି, 4-5ଟା ପ୍ରକାର ପଇଲା ନା, ତାକୁ ଭଲ ଭାବରେ ଏଇଟା ଫେଣ୍ଟିବ। ଅଧଘଣ୍ଟେ ଫେଣ୍ଟିବ। ଯେତେ ଫେଣେଇବ ସାଙ୍ଗମାନେ ବିରିଟା ଡବଲ ଆସିବ। ଦେଖନ୍ତୁ ମୁଁ କେତେଟା ଫେଣେଇ ଦେଖ ଏଇଟା କରୁଛି। ପୁରା ବିରିକି ଯେତେ ଫେଣେଇବ ସେତେ ଆହୁରି ଫୁଲିବ। ଏଇଟା ଦେଖନ୍ତୁ କେତେ ମୁଁ ଜୋରରେ ଏଇଟା ଫେଣଉଛି, ଯେତିକି ଫେଣେଇବ ସେତିକି ଇଏ ହେବା। ଦେଖନ୍ତୁ ତାପରେ ମୁଁ ଗୋଟେ ଜାଗାରେ ପାଣି ଟିକେ ରଖିଦେଲି, ସେଥିରେ ବିରି ଟିକେ ପକେଇଲି, କାହିଁକିନା ଯଦି ଭଲରେ ହେଇଥିବ ତାହେଲେ ବିରିଟା ଭାସିବ। ଏଇଟା ଦେଖ ବିରିଟା ଭାସିଲା ନା, ତାହେଲେ ବଡ଼ିଟା ବଢ଼ିଆ ହେବ, ଫୁଲିବ ବି ଭଲ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଏଇଟା ବଡ଼ି ପକାଉଛି। ଆପଣମାନେ ହାତରେ ପକେଇଲେ ଭଲ। ଏଇ ଯେଉଁ ଜରି ଫରିରେ ମୋତେ ଏଇଟା ଟିକେ ଭଲ ଲାଗେନି, ମୁଁ ସେଥିଲାଗି ହାତରେ ଏଇଟା ପକାଉଛି। କେତେ ସୁନ୍ଦର ଭାବେ ଛୋଟ ଛୋଟ କିନି ଏଇଟା ହେବ ଦେଖ, ହାତରେ ପକେଇଲେ ବଢ଼ିଆ। ଏଇଟା ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ମୁଁ କେମିତି ବଡ଼ି ପକାଉଛି ବୋଲି ତମେ ମୋତେ କହିବ। ଆଉ ଏଇଟା ଦେଖନ୍ତୁ ମୁଁ କେତେ ଛୋଟ ଛୋଟ କରି ବଡ଼ି ଏରା ପକାଉଛି। ଯେତେ ଛୋଟ ଛୋଟ କରି ପକାଇବ ସେତେ ଏଇଟା ମୁଁ ରାଶି ବଡ଼ି ପକାଉଛି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ମୋତେ ଏଇଟା କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ, ରଖୁଛି।